ସଫଳତା ରାସ୍ତାରେ ଅନେକ ପ୍ରତିବନ୍ଧକ ଥାଏ। ତେବେ ଭୟ କାହାକୁ? ଏ ପ୍ରତିବନ୍ଧକକୁ। ଏ ପ୍ରତିବନ୍ଧକ କଣ ମୃତ୍ୟୁ ଠାରୁ ବି ବଡ? ଆମେ ଯେବେ ଜନ୍ମ ନେଲେ, ମୃତ୍ୟୁକୁ ତ ସାଙ୍ଗରେ ନେଇକି ଆସିଲେ। ତେବେ ଡର କାହାକୁ? ଏ ମୃତ୍ୟୁକୁ, ଯିଏ ଆମର ଚିରନ୍ତନ ସାଥୀ। ଡର କାହାକୁ? ବିଫଳତାକୁ। ଆମ ସଫଳତା ରାସ୍ତାରେ ବିଫଳତା ହେଉଛି ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ଉନ୍ନତ କରିପାରିବା। ଏହା ଏକ ଅସ୍ତ୍ର, ଯେଉଁ ଅସ୍ତ୍ର ସାହାଯ୍ୟରେ ଆମେ ସଫଳତା ନିକଟରେ ପହଞ୍ଚି ପାରିବା। ତେବେ ଡର କାହାକୁ? ଭଲ ସହିତ ମନ୍ଦ ରହିଥାଏ, ସୁଖ ସହିତ ଦୁଃଖ ରହିଥାଏ। ଯେତେବେଳେ ଆମେ ସୁଖରେ ରହିଥାନ୍ତି, ତାହାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଦୁଃଖ। ତେବେ କାହାକୁ ଡର? ଦୁଃଖକୁ, ଯିଏ ଆମର ଚିରନ୍ତନ ସାଥୀ। ସେ ଜୀବନରେ କିଛି ମହତ୍ଵ ନାହିଁ, ଯାହା ଜୀବନରେ କିଛି ମହତ୍ କରିବାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ନାହିଁ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି କିଛି ଲକ୍ଷ୍ୟ। ତାଙ୍କ ବିନା ଇଚ୍ଛାରେ ପତ୍ର ବି ଟିକେ ହଲେନି। ତେବେ କୁହନ୍ତୁ, ଭଗବାନ ଆମକୁ ଏ ଧରା ପୃଷ୍ଠକୁ ପଠେଇଛନ୍ତି, ଆମକୁ କିଛି ଲକ୍ଷ୍ୟ ପୂରଣ କରିବାକୁ ପଠେଇଛନ୍ତି। ଆମେ କଣ ସେ ଲକ୍ଷ୍ୟକୁ ପୂରଣ କରିବା ନାହିଁ? ଆମେ ସେ ପର୍ଯ୍ୟନ୍ତ ଏ ପୃଥିବୀରେ ଜନ୍ମ ନେଉଥିବା, ଯେ ପର୍ଯ୍ୟନ୍ତ ଭଗବାନଙ୍କର ସେଇ ଲକ୍ଷ୍ୟକୁ ଆମେ ପୂର୍ଣ୍ଣ କରିନାହାନ୍ତି। ପଶୁ ପକ୍ଷୀ ବି ଖାଉଛନ୍ତି, ପିଉଛନ୍ତି, ନିଜ ଜୀବନ କଟଉଛନ୍ତି। ତେବେ ଆମେ କଣ ତାଙ୍କଠୁ ବି ହୀନ? ଆମେ ବି ଖାଲି ଖାଇ ପିଇକି ଏନ୍ଜୟ କରିବା ଆମ ଲାଇଫ, ସେଇଟା ଜୀବନ ନୁହେଁ। ଆମେ ବି ବିନା ଲକ୍ଷ୍ୟରେ ଖାଇ ପିଇ ଯଦି ଆମ ଜୀବନ କଟେଇବା, ଆମେ ତାଙ୍କଠାରୁ ଭିନ୍ନ ହେଇଯିବା। ଆମେ ମଣିଷ ଏକ ଦୁର୍ଲଭ ସୃଷ୍ଟି। ଭଗବାନ ଆମକୁ କୌଣସି ଲକ୍ଷ୍ୟ ସହକାରେ ଧରାକୁ ପଠେଇଛନ୍ତି। ସେ ଲକ୍ଷ୍ୟକୁ ଚିହ୍ନନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ସେ ଲକ୍ଷ୍ୟ ପ୍ରାପ୍ତ କରି ଏ ସମାଜ ପାଇଁ କିଛି ମଙ୍ଗଳ କାର୍ଯ୍ୟ କରନ୍ତୁ, ତେବେ ଯାଇ ଆମ ଜୀବନ ସାର୍ଥକ ହେବ। କେବେ ବି ବିଫଳତାକୁ ଡରନ୍ତୁ ନାହିଁ। ବିଫଳତା ହେଉଛି ସଫଳତା ରାସ୍ତାର ଚାବିକାଠି। ବିଫଳତା ଏକ ପ୍ରତିବନ୍ଧକ ନୁହେଁ, ଏହା ହେଉଛି ସଫଳତାର ଏକ ମାଧ୍ୟମ। ପ୍ରତ୍ୟେକ ବିଫଳତା ଏକ ଶିକ୍ଷା ଦେଇଥାଏ। ଏହି ଶିକ୍ଷାକୁ ନିଜର ଅସ୍ତ୍ର ବନାନ୍ତୁ, ସଫଳତାକୁ ନିହାତି ଭାବରେ ଆଚିଭ୍ କରନ୍ତୁ। ଆପଣଙ୍କ ସଫଳତା ମୋର ସଫଳତା, ଏ ସମାଜର ସଫଳତା ଆଉ ଆମ ଏ ସୁନ୍ଦର ଦେଶର ସଫଳତା। ଧନ୍ୟବାଦ।